ଯେତେବେଳେ ଆମେ ମାର୍କେଟ ଯାଉଛେ ସେଠାରେ ଆମର ଜିନିଷର ମୂଲ୍ୟ 99, 199, 299 ଏମିତି ରହୁଛି। କ'ଣ ଆପଣ ଭାବିଛନ୍ତି କେତେବେଳେ ଟଙ୍କାଟେ କ'ଣ ପାଇଁ କମ୍ ରହୁଛି? କିମ୍ବା ଓନ୍ଲି ଆଟ୍ 399, ଓନ୍ଲି ଆଟ୍ 499 ଏମିତି କ'ଣ ପାଇଁ ରହୁଛି? ତ ଆସନ୍ତୁ ଜାଣିବା ସେଇ ଉପରେ ଆମର ଏଇ ଭିଡ଼ିଓ। ଏହାର ଦୁଇଟା କାରଣ ଅଛି। ପ୍ରଥମେ ହେଲେ ମାନସିକତା ବା ସାଇକୋଲୋଜିକାଲି, ଦ୍ୱିତୀୟରେ ବ୍ୟବସାୟ ରଣନୀତି ବା ବିଜନେସ୍ ଷ୍ଟ୍ରାଟେଜି। ତ ପ୍ରଥମେ ଜାଣିବା ଆମେ ସାଇକୋଲୋଜିକାଲି। ଦେଖନ୍ତୁ, ଗ୍ରାହକକୁ ଜିନିଷ କିଣିବାରେ ଆକର୍ଷଣୀୟ କରାଯାଏ। ଯଦି ଆମେ ସାର୍ଟ କିଣିବା ପାଇଁ ଚାହୁଁଛେ ଆଉ ତା'ର ମୂଲ୍ୟ ଅଛି 999 ମାନେ 999 ଟଙ୍କା, ଆଉ ଗୋଟେ ସାର୍ଟର ମୂଲ୍ୟ ବି ତା ପାଖରେ ଅଛି ସେଇଟା ବି 1000 ଟଙ୍କା, ତ ଆମେ ପ୍ରଥମେ 999ଟାକୁ ଦେଖୁଛେ, ତ ଆମକୁ ଲାଗୁଛି ସେଇଟା 900 ଟଙ୍କା। କାହିଁକି ନା ପ୍ରଥମେ ଆମେ 9 ଦେଖିଲେ, ତାପରେ ଆମକୁ ସବୁକୁ ରାଉଣ୍ଡ ଫିଗର ମାନିନେଲେ, ଯେମିତିକି 900 ବା 900 ଟଙ୍କା। ତ ତା ପାଖରେ ଯଦି 1000 ଟଙ୍କିଆ ସାର୍ଟଟା ଅଛି ତ ଆମକୁ ସେଇଟା ଲାଗୁଛି 1000 ଟଙ୍କା, ତ ସେଥିପାଇଁ ଟଙ୍କାଟେ କମ୍ କରିକି ରଖାଯାଏ। ତ ସେକେଣ୍ଡରେ ଯିବା ବିଜନେସ୍ ଷ୍ଟ୍ରାଟେଜି ବା ବ୍ୟବସାୟ ରଣନୀତି। ଧରି ନିଅନ୍ତୁ ଜଣେ ବ୍ୟକ୍ତି ଗୋଟେ ଦୋକାନରେ ଟଙ୍କାଟେ ଛାଡ଼ିକି ଆସୁଛି ବା 30 ଦିନରେ ସେ 30 ଟଙ୍କା ଛାଡ଼ୁଛି। 100 ଜଣ ଲୋକ 30 ଦିନରେ ସେ 3000 ଟଙ୍କା ଛାଡ଼ିକି ଆସୁଛନ୍ତି। ତ ଏବେ ଭାବନ୍ତୁ, ସେ ଖାଲି ମାସକୁ 3000 ଟଙ୍କା 100 ଜଣଙ୍କଠୁ ନେଉଛି, ତ ବର୍ଷକୁ ସେ କେତେ ଟଙ୍କା, ଯାହାର କିଛି ହିସାବ ନାହିଁ। ଆଉ ଯେଉଁମାନେ ଚକୋଲେଟ୍ ଦେଉଛନ୍ତି, ସେ ଯେଉଁ ଚକୋଲେଟ୍ ଦେଉନାହାନ୍ତି 100 ଟଙ୍କାର ପୁରା ପ୍ୟାକେଟ୍ ଆସୁଛି, ଗୋଟେ ଟଙ୍କାରୁ ହିଁ 100 ଟଙ୍କା ହୋଇଥିବ। ତ ଏବେ ଜାଣିପାରୁଥିବେ ତ ଟଙ୍କାକର ମୂଲ୍ୟ କ'ଣ। ତ ଏବେ ଆପଣ ବୁଝିପାରୁଥିବେ ଟଙ୍କାଟେ କ'ଣ ପାଇଁ କମ୍ କରିକି ରଖାଯାଏ। ତ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।